ବନ୍ଧୁଗଣ, ଗତକାଲିଠାରୁ ପୁରୀରେ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଂଗ୍ରେସ ବିରୁଦ୍ଧରେ ଜୋରଦାର ସ୍ୱର ଉତ୍ତୋଳନ କରିଛନ୍ତି। ନଡ୍ଡା ତାଙ୍କ ଭାଷଣରେ କଂଗ୍ରେସକୁ ବିଭିନ୍ନ ପ୍ରସଙ୍ଗରେ ଟାଣି ଆଣିଛନ୍ତି। ତେବେ ପ୍ରଥମେ ନାଡ୍ଡାଜୀ କହିଥିଲେ ଯେ କଂଗ୍ରେସ କାଳେ ନିର୍ବାଚନ ଫଳାଫଳକୁ ଦେଖି ଭାରି ଉତ୍ସାହିତ ହେଉଛି, ଯେପରି କୌଣସି ଫେଲ୍ ହେଉଥିବା ଛାତ୍ର ହଠାତ୍ ପାସ୍ ହେଇଗଲେ ଯେମିତି ଖୁସି ହୋଇଥାନ୍ତି, କଂଗ୍ରେସ ମାତ୍ର 99ଟି ଆସନ ପାଇ ସେମିତି ଖୁସି ହେଉଛି। ଇଣ୍ଡିଆ ମେଣ୍ଟର ସମସ୍ତ ସାଂସଦକୁ ମିଶାଇଲେ ମଧ୍ୟ ବିଜେପି ସାଂସଦଙ୍କ ଠାରୁ କମ୍ ରହୁଛି। 2014, 2019 ଓ 2024ରେ କଂଗ୍ରେସର ନିର୍ବାଚିତ ସାଂସଦଙ୍କ ଠାରୁ ବିଜେପି ସାଂସଦଙ୍କ ସଂଖ୍ୟା ଅଧିକ। ପ୍ରଥମେ ଆପଣଙ୍କର ଏହି ପ୍ରଶ୍ନର ମୁଁ ଉତ୍ତର ଦେଉଛି। ନାଡ୍ଡାଜୀ, ଆପଣଙ୍କ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତା ମନ୍ତ୍ରୀ ଅବକି ବାର 400 ପାର ନାରା ଦେଇ 240ଟି ଆସନରେ ସୀମିତ ରହିଗଲେ। ଯଦି ଲୋକଙ୍କ ଦ୍ୱାରା ଆପଣଙ୍କୁ ସରକାର ଆଦୃତ ହୋଇଥାନ୍ତା, 400 ଆସନ ଆପଣ ଦଖଲ କରିଥାନ୍ତେ, ଆପଣ ଯେଉଁ ନାରା ଦେଇଥିଲେ ଅବକି ବାର 400 ପାର। ମାତ୍ର ତାହା ହେଲା ନାହିଁ। ଆଉ କାରଣ ହେଲା ବିଗତ 10 ବର୍ଷରେ ଆପଣ ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ମୁଦ୍ରାସ୍ଫୀତି, ବେରୋଜଗାରୀ ବୃଦ୍ଧି ପ୍ରସଙ୍ଗ ଠାରୁ ଦୂରରେ ରହି 24 ଘଣ୍ଟା ଖାଲି ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ ହୋଇଥିଲେ। ଏହି କାରଣରୁ ଆପଣଙ୍କର 400 ଆସନ ସ୍ୱପ୍ନ ଧୂଳିସାତ ହୋଇଗଲା ଏବଂ ଜନତା ଜନାର୍ଦ୍ଦନ 240ଟି ଆସନରେ ଆପଣଙ୍କୁ ସୀମିତ କରିଦେଲେ। ଯେତିକି ବି ଆସନ ପାଇଲେ ତାହା ପୁଣି ଇଭିଏମ୍ ମହାପ୍ରଭୁ ଓ ନିର୍ବାଚନ କମିଶନଙ୍କୁ ଧରାଧରି କରି ପାଇଥିଲେ। କାରଣ ଜାଣିଛନ୍ତି ଦେଶବାସୀ ପ୍ରଥମ 2ଟି ପର୍ଯ୍ୟାୟ ନିର୍ବାଚନରେ କିଭଳି ଭାବେ 10-11 ଦିନ ବିଳମ୍ବରେ ଭୋଟ ମତଦାନର ପରସେଣ୍ଟେଜକୁ ଘୋଷଣା କଲେ। ନାଡା କହିଛନ୍ତି କଂଗ୍ରେସ ଦଳ ପରଜୀବୀ ଦଳ ପାଲଟି ଯାଇଛି। ମାନେ କଂଗ୍ରେସ ହେଉଛି ପରଜୀବୀ ଦଳ। ଅନ୍ୟ ଦଳର ସହଯୋଗରେ କଂଗ୍ରେସ ବିଜେପି ହୋଇଛି, ଅନ୍ୟ ଦଳର ସହଯୋଗରେ କଂଗ୍ରେସ ବିଜେପି, ଅନ୍ୟ ଦଳର ସହଯୋଗରେ କଂଗ୍ରେସ ବିଜୟୀ ହେଉଛି। ଯେଉଁଠି ଆଞ୍ଚଳିକ ଦଳ କଂଗ୍ରେସର ହାତ ଛାଡ଼ି ଦେଉଛନ୍ତି, ସେଠାରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରୁଛି, କହିଛନ୍ତି ଜେପି ନାଡ୍ଡାଜୀ। ଆଉ କଂଗ୍ରେସ ଯେଉଁ ପାର୍ଟି ସହ ଯୋଡ଼ି ହୁଏ ସେଇ ଦଳକୁ ଦୁର୍ବଳ କରିଦିଏ। ନାଡ୍ଡାଜୀ ପରଜୀବୀ କଥା କହିଲେ ଯେ ଆପଣଙ୍କ ଏନଡିଏ ସରକାର, ମାନେ ଆପଣଙ୍କ ଦଳ ଯେଉଁ ଏନଡିଏ ମେଣ୍ଟରେ ସାମିଲ ହୋଇ ରହିଛି, ସରକାର ଗଠନ କରିଛି, ତାହା କ'ଣ ନିଜ ଜୀବୀରେ ଗଠନ କରିଛ? ମାନେ ବିଜେପି କ'ଣ ଏକୁଟିଆ ସରକାର ଗଠନ କରିଛି ନିଜ ଦମ୍ବରେ, ନିଜ କାପାସିଟିରେ? ଆପଣ ପୁଣି କହିଲେ ଯେ କଂଗ୍ରେସ ଯେଉଁ ପାର୍ଟି ସହ ଯୋଡ଼ି ହୁଏ ସେଇ ଦଳକୁ ଦୁର୍ବଳ କରିଦିଏ। ଆପଣ ପା ଓଡ଼ିଶାରେ ବିଜେଡି ସହିତ ଯୋଡ଼ି ହୋଇଥିଲେ, ଆଉ ଶେଷରେ ବିଜୁ ଜନତା ଦଳକୁ କିଭଳି ବର୍ବାଦ କରିଦେଲେ, ଓଡ଼ିଶାରୁ ନିଶ୍ଚିହ୍ନ କରିବା ପାଇଁ ଚେଷ୍ଟା କଲେ, ତାହା ସମସ୍ତଙ୍କୁ ଜଣାଅଛି। ଓଡ଼ିଶାବାସୀ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଆନ୍ଧ୍ରପ୍ରଦେଶରେ YSRCP ସହିତ ଆପଣ ଯୋଡ଼ି ହୋଇଥିଲେ, ଗତ ନିର୍ବାଚନ ସମୟରେ ଯୋଡ଼ି ହୋଇଥିଲେ ତେଲୁଗୁ ଦେଶମ ପାର୍ଟି ସହିତ। ଆଉ ଉଦାହରଣ ଦେବି, ମହାରାଷ୍ଟ୍ର କଥା କହିବି। ଏବେ ଆସନ୍ତୁ ନାଡ୍ଡାଜୀଙ୍କର ସମ୍ବିଧାନ କଥା। ଆପଣ ଆପଣଙ୍କ ଭାଷଣରେ କହିଥିଲେ ଯେ କଂଗ୍ରେସ ଏବେ ସମ୍ବିଧାନ ସହ ତାର କୌଣସି ସମ୍ପର୍କ ନାହିଁ, ସମ୍ବିଧାନ ସହ କୌଣସି ନେଣ ଦେଣ ନାହିଁ। କଂଗ୍ରେସ ସମ୍ବିଧାନର ରକ୍ଷକ ନୁହେଁ, ସମ୍ବିଧାନର ଭକ୍ଷକ। ଭାରତର ସମ୍ବିଧାନକୁ ଅନେକ ଥର ଆଘାତ ପହଞ୍ଚାଇଛି କଂଗ୍ରେସ। ଜରୁରୀକାଳୀନ ସ୍ଥିତି ସମୟରେ ଲୋକଙ୍କୁ ବିନା କାରଣରେ ଜେଲରେ ଭର୍ତ୍ତି କରିଛି। ନାଡ୍ଡାଜୀ, ଆପଣ 50 ବର୍ଷ ତଳର ଘଟଣା ବା ଇତିହାସକୁ ଦୋହରାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସରକାର ଦରଦାମ ବୃଦ୍ଧି, ବେରୋଜଗାର, ଅର୍ଥନୈତିକ ବିପତ୍ତି ଓ ଗରିବୀ ଭଳି ମୁଖ୍ୟ ପ୍ରସଙ୍ଗ ଠାରୁ ଦୂରରେ ରହି ଏହାକୁ ସମାଧାନ, ଏହି ସମସ୍ୟା ଗୁଡ଼ିକୁ ସମାଧାନ କରିବା ପରିବର୍ତ୍ତେ ଆପଣ 24 ଘଣ୍ଟା ନଫରତ, ହିଂସା ପ୍ରଚାର କରିଚାଲିଛନ୍ତି, ପ୍ରସାର କରିଚାଲିଛନ୍ତି। 24 ଘଣ୍ଟା ହିଂସା ନଫରତକୁ ପ୍ରଶ୍ରୟ ଦେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଜନତା ଜନାର୍ଦ୍ଦନ ଗତ ନିର୍ବାଚନ ସମୟରେ 400 ବଦଳରେ 240କୁ ଏହାକୁ ଖସାଇ ଦେଲେ। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆପାତକାଳୀନ ପରିସ୍ଥିତି ଲାଗୁ ହୋଇଥିଲା, ସେ କଥାକୁ ଆମେ ସ୍ୱୀକାର କରୁଛୁ। ଏ ନେଇ ଖୋଦ୍ ଇନ୍ଦିରା ଗାନ୍ଧୀ ମଧ୍ୟ ନିଜେ ପରେ ଦୁଃଖ ପ୍ରକାଶ କରିବା ସହ ଏହା ଏକ ଭୁଲ ଥିଲା ବୋଲି କ୍ଷମା ମଧ୍ୟ ମାଗିଥିଲେ। ତେବେ 1980 ମସିହାରେ ପୁନର୍ବାର ଜନତା ଜନାର୍ଦ୍ଦନ କଂଗ୍ରେସକୁ ଭୋଟ ଦେଇ ବିଜୟ ତିଳକ ଲଗାଇଥିଲେ। ଖାଲି ଜିତାଇ ନଥିଲେ, 377ଟି ଆସନରେ କଂଗ୍ରେସକୁ ଜନସାଧାରଣ ଜିତାଇଥିଲେ। ଆଉ ଗତ 10 ବର୍ଷ ଭିତରେ ଆପଣଙ୍କ ସରକାର ସମୟରେ କିଭଳି ଅଘୋଷିତ ଆପାତକାଳ ଘୋଷଣା କରାଯାଇଥିଲା, ସେହି ଅନୁଯାୟୀ ଆପଣ କାର୍ଯ୍ୟ କରୁଥିଲେ, ତାହା ସମସ୍ତ ଦେଶବାସୀଙ୍କୁ ଜଣାଅଛି। ପ୍ରଧାନମନ୍ତ୍ରୀ ତାଙ୍କ ସରକାର ଗତ 10 ବର୍ଷ ମଧ୍ୟରେ ପ୍ରତିଦିନ ସମ୍ବିଧାନକୁ ହତ୍ୟା କରି ଚାଲିଥିଲେ। ପ୍ରତ୍ୟେକ ଗରିବ ଏବଂ ବଞ୍ଚିତ ଲୋକଙ୍କର ଆତ୍ମସମ୍ମାନକୁ ଛଡ଼ାଇ ନେଇଛି ଆପଣଙ୍କ ସରକାର। ଦେଶରେ ପ୍ରତି 15 ମିନିଟରେ ଦଳିତ ମହିଳାମାନେ ପ୍ରତିଦିନ ବଳାତ୍କାର ଶିକାର ହେଉଛନ୍ତି। ତେବେ ଏହାକୁ ସମ୍ବିଧାନ ହତ୍ୟା କୁହାଯିବ ନାହିଁ ତ ଆଉ କ'ଣ କୁହାଯିବ? ମଣିପୁରରେ ଗତ 13 ମାସ ଧରି ହିଂସାର ଶିକାର ଜାରି ରହିଛି ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ସେଠାରେ ପାଦ ରଖିବାକୁ ମଧ୍ୟ ଚାହୁଁନାହାନ୍ତି। ଏହାକୁ କ'ଣ ସମ୍ବିଧାନର ହତ୍ୟା ବୋଲି କୁହାଯିବ ନାହିଁ? ତାହେଲେ ଏହାକୁ କ'ଣ କୁହାଯିବ? 200ରୁ ଉର୍ଦ୍ଧ୍ୱ ଲୋକ ସେଠି ମୃତ୍ୟୁବରଣ କଲେଣି, ତଥାପି ଆପଣ ପାଦ ପଡ଼ୁନାହିଁ। ବିଜେପି, ଆରଏସ୍ଏସ୍, ଜନସଂଘ କେବେ ବି ସମ୍ବିଧାନ ଅନୁସରଣ କରିନାହାନ୍ତି। ବନ୍ଧୁଗଣ, ଯେତେବେଳେ ଆପଣ ମନ ଇଚ୍ଛା ବିମୁଦ୍ରୀକରଣ କାର୍ଯ୍ୟକାରୀ କରିଥିଲେ, ସେତେବେଳେ 120 ଜଣ ବ୍ୟାଙ୍କ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଥିଲେ ଏବଂ କିଭଳି ମୃତ୍ୟୁ ମୁଖରେ ପଡ଼ିଥିଲେ ତାହା ସମଗ୍ର ଦେଶବାସୀ ଜାଣନ୍ତି। ଏହାକୁ କ'ଣ ହତ୍ୟା କୁହାଯିବ ନାହିଁ? ଯେତେବେଳେ ଆପଣ କୋଭିଡ ମହାମାରୀ ସମୟରେ ଲକ୍ଷ ଲକ୍ଷ ଶ୍ରମିକଙ୍କୁ ବସ୍ ଓ ଟ୍ରେନ୍ ଯୋଗାଇ ନଥିଲେ, ସେମାନେ ସେମାନଙ୍କର ପାଦରେ ଥିବା ଫୁଲା ଉପରେ ଧ୍ୟାନ ନ ଦେଇ ସେମାନଙ୍କୁ ଶହ ଶହ କିଲୋମିଟର ଚାଲିଯିବାକୁ ବାଧ୍ୟ କରିଥିଲା ଆପଣଙ୍କ ସରକାର। ତାପରେ ଯଦି ଆପଣ କହିବେ ଏହା ସମ୍ବିଧାନ ହତ୍ୟା ନୁହେଁ, ଏହାକୁ କ'ଣ କୁହାଯିବ? ଏହା ହିଁ ସମ୍ବିଧାନର ହତ୍ୟା। ଯେତେବେଳେ ଆପଣଙ୍କର ସରକାର ଇଡି, ସିବିଆଇ, IT ବ୍ୟବହାର କରି 95% ବିରୋଧୀ ଦଳ ନେତାଙ୍କ ଉପରେ ମାମଲା ରୁଜୁ କରିଥିଲେ, ବହୁ ନିର୍ବାଚିତ ସରକାରକୁ ଭାଙ୍ଗି ଦେଇଥିଲେ, ରାଜନୈତିକ ଦଳକୁ ଭାଙ୍ଗି ଦେଇଥିଲେ, ନିର୍ବାଚନର 2 ସପ୍ତାହ ପୂର୍ବରୁ ଦେଶର ମୁଖ୍ୟ ବିରୋଧୀ ଦଳର ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଫ୍ରିଜ୍ କରିଦେଇଥିଲେ, ଏକଥା ଆପଣଙ୍କ ମନେ ଥିବ। 2 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ରଖିଥିଲେ, ଜେଲକୁ ପଠାଇଥିଲେ। ଏହାକୁ କ'ଣ ସମ୍ବିଧାନ ହତ୍ୟା କୁହାଯିବ ନାହିଁ? ଏହାକୁ କ'ଣ କୁହାଯିବ? ଖାଦ୍ୟ ଯୋଗାଇଥିବା ଚାଷୀଙ୍କ ଉପରେ ଆପଣ କିଭଳି ଜୁଲମ କରିଥିଲେ ସମସ୍ତ ଦେଶବାସୀ ଜାଣନ୍ତି। 3ଟି କଳା ନିୟମ ଲାଗୁ କରିବା ସମୟରେ ସେମାନଙ୍କୁ ଆପଣ କିଭଳି ଭାବେ ଲାଠିଚାର୍ଜ କରିଥିଲେ, ଲୁହା ବୁହା ବାଷ୍ପ ପ୍ରୟୋଗ କରିଥିଲେ ଏବଂ ସେମାନଙ୍କ ଉପରକୁ ରବର ଗୁଳି ଫାୟାରିଂ କରିଥିଲେ। ଆନ୍ଦୋଳନ ବେଳେ 750 କୃଷକଙ୍କର ଜୀବନ ଚାଲିଯାଇଥିଲା। ଏହା କ'ଣ ସମ୍ବିଧାନ ବିରୋଧୀ ନୁହେଁ? ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ସଂସଦକୁ ଶାସକ ଦଳ ପକ୍ଷରୁ, ଆପଣଙ୍କ ଦଳ ପକ୍ଷରୁ ଏକ ଖେଳ ପଡ଼ିଆରେ ଏହାକୁ ପରିଣତ କରି ଦିଆଯାଇଥିଲା, ଯେଉଁଠାରେ ଏକ ସଙ୍ଗେ 146 ଜଣ ବିରୋଧୀ ସାଂସଦକୁ ଏକ ସମୟରେ ନିଲମ୍ବିତ କରିଦେଇଥିଲେ। ଏହା ଏକ ଏକଛତ୍ରବାଦୀ ଶାସକ ଭଳି ଆପଣ ନିଷ୍ପତ୍ତି ନେଇଥିଲେ। ଏକଛତ୍ରବାଦ ଶାସକ ଭଳି ଗୁରୁତ୍ୱପୂର୍ଣ୍ଣ ଆଇନକୁ ଆପଣ ପାସ୍ କରିନେଇଥିଲେ। 146 ଜଣ ସାଂସଦକୁ ନିଲମ୍ବନ କରି ଗୁରୁତ୍ୱପୂର୍ଣ୍ଣ ଆଇନକୁ ଆପଣ କାର୍ଯ୍ୟକାରୀ କରିନେଇଥିଲେ। ଆଉ କର୍ପୋରେଟ ବନ୍ଧୁମାନଙ୍କ ଦ୍ୱାରା ଗଣମାଧ୍ୟମ କିଭଳି କବ୍ଜା କରି ରଖିଛନ୍ତି, ଯାହାକୁ ବର୍ତ୍ତମାନ କୁହାଯାଉଛି ଗୋଦି ମିଡ଼ିଆ, ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ଆପଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଯେତେବେଳେ ନିର୍ବାଚନୀ ବଣ୍ଡ ଯୋଜନା ସଂସଦରେ ଜୋର ଜବରଦସ୍ତ ପାସ୍ କରି ନିଆଯାଇଥିଲା ଏବଂ ଇଡି, ସିବିଆଇ, IT ଭୟ ଦେଖାଇ ବିଜେପି କିଭଳି ବେଆଇନ ଭାବେ କଳା ଟଙ୍କା ହାତେଇଥିଲା, ଏହି ଘଟଣାକୁ ଅଘୋଷିତ ଆପାତକାଳୀନ କୁହାଯିବ ନାହିଁ ତ କ'ଣ କୁହାଯିବ? ଇଏ ତ ଗଲା ଜାତୀୟ ସ୍ତରର କଥା। ଆପଣ ଆସନ୍ତୁ ଏବେ ଓଡ଼ିଶାର କଥା ଯିବା, ଓଡ଼ିଶାର କଥା ଦେଖିବା। ଓଡ଼ିଶାର ରାଜ୍ୟପାଳଙ୍କ ପୁଅ କିପରି ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ, ଆପଣ ତ ଏହି ସମ୍ପର୍କରେ ନିଶ୍ଚୟ ଅବଗତ ଥିବେ। ଏବଂ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସେଇ ନେଇ କାହିଁ ତ କିଛି ମୁହଁ ଖୋଲି ନାହାନ୍ତି, ସେ ସମ୍ପର୍କରେ ପଦୁଟିଏ ହେଲେ କହିନାହାନ୍ତି। ଏହା କ'ଣ ସମ୍ବିଧାନ ବିରୋଧୀ ନୁହେଁ? ନାଟାଜୀ ପୁଣି 2014 ପୂର୍ବରୁ ଭାରତକୁ ଏକ ଦୁର୍ନୀତିଖୋର ଦେଶ ବୋଲି ତାଙ୍କ ଭାଷଣରେ କହିଥିଲେ। ନଡ୍ଡାଜୀ ପୁଣି 2014 ପୂର୍ବରୁ ଭାରତକୁ କିଭଳି ଦୁର୍ନୀତି ଦେଶ କୁହାଯାଉଥିଲା, ସେ ସମ୍ପର୍କରେ ବକ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ରିମୋଟ କଣ୍ଟ୍ରୋଲରେ ଚାଲୁଥିଲା ସରକାର, କଂଗ୍ରେସ ସରକାର, କିନ୍ତୁ 2014 ପରେ ଦେଶରେ ପରିବର୍ତ୍ତନ ଆଣିଛନ୍ତି ମୋଦିଜୀ। ହେଲେ ନିର୍ବାଚନୀ ବଣ୍ଡରୁ କିଭଳି କୋଟି କୋଟି ଟଙ୍କା କଳା ଟଙ୍କା ହାତେଇଥିଲେ, ସେ ସମ୍ପର୍କରେ କହିଲେ ନାହିଁ ତ? ସେ କଥାକୁ ଦେଶବାସୀ ଭଲ କରି ଜାଣିଛନ୍ତି। ନଡ୍ଡାଜୀ ପୁଣି କହିଛନ୍ତି, ବିଶ୍ୱରେ ଭାରତର ଛବିକୁ ଶୀର୍ଷ ସ୍ତରରେ ପହଞ୍ଚାଇଛନ୍ତି ମୋଦି। ଏବେ ଭାରତ ବଦଳି ସାରିଛି। ୟୁକ୍ରେନ ଓ ରୁଷ ଯୁଦ୍ଧ, କରୋନା ମହାମାରୀ ପରେ ମଧ୍ୟ ଭାରତର ଆର୍ଥିକ ସ୍ଥିତି ସୁଦୃଢ଼ ରହିଛି। ଏବେ ବିଶ୍ୱରେ ଭାରତର ଡଙ୍କା ବାଜୁଛି। ଭାରତ ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଛି। ଆଗକୁ ଆହୁରି ମଧ୍ୟ ଭାରତ ଦ୍ୱିତୀୟ ବୃହତ ଅର୍ଥ ବ୍ୟବସ୍ଥାରେ ପରିଣତ ହେବ, କହିଛନ୍ତି ନଡ୍ଡାଜୀ। ଭାରତ ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଛି, ହେଲେ ଦେଶବାସୀ ପାଇଛନ୍ତି କ'ଣ? ବେରୋଜଗାରୀ। ବେରୋଜଗାରୀ ଆଜି ଚରମ ସୀମାରେ ପହଞ୍ଚିଛି। ଲୋକଙ୍କର ବିକାଶର ନାଁ ଗନ୍ଧ ନାହିଁ। ଏକ ତଥ୍ୟ ଅନୁଯାୟୀ ବନ୍ଧୁଗଣ, ଜୁନ 2024 ମସିହାରେ ଭାରତରେ ବେକାରୀ ହାର 9.2% ରହିଛି। ସେହିଭଳି ଜୁନ 2024 ମସିହାରେ ମହିଳା ବେକାରୀ ସଂଖ୍ୟା 18.5%ରେ ପହଞ୍ଚିଥିଲା। ଏହା ଜାତୀୟ ହାରଠାରୁ ଅଧିକ ଅଟେ। ଗତ ବର୍ଷ ଏହି ସମାନ ଅବଧିରେ 15.1% ବୃଦ୍ଧି ପାଇଛି। ଏଥିସହିତ ପୁରୁଷ ବେକାରୀ ମଧ୍ୟ 7.8%ରେ ପହଞ୍ଚି, ଯାହା ଜୁନ 2023ରେ 7.7%ରୁ ସାମାନ୍ୟ ଅଧିକ ହେବ। ଦରଦାମ କିଭଳି ହୁ ହୁ ହୋଇ ବଢ଼ି ଚାଲିଛି, ରାଜ୍ୟ ତଥା ଦେଶବାସୀ ଜାଣିଛନ୍ତି। ଦରଦାମ କିଭଳି ହୁ ହୁ ହୋଇ ବଢ଼ି ଚାଲିଛି, ତାହା କାହାକୁ ଅଛପା ନାହିଁ। ଦରଦାମ ପ୍ରତି ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପନିପରିବା ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସବୁକିଛି ଆଜି ହୁ ହୋଇ ବଢ଼ି ଚାଲିଛି। ଅର୍ଥନୈତିକ ଅଭିବୃଦ୍ଧି ହେଲେ ଲୋକଙ୍କର ମଧ୍ୟ ଅଭିବୃଦ୍ଧି ହେବାର ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ଲୋକଙ୍କର ବିକାଶ ହେଇନି, ସେ ପଞ୍ଚମ ବଡ଼ ଅର୍ଥ ବ୍ୟବସ୍ଥା ଛାଡ଼ି ଦ୍ୱିତୀୟ ଅର୍ଥ ବ୍ୟବସ୍ଥା ଆସିଲେ ମଧ୍ୟ ତାର କୌଣସି ଲାଭ ନାହିଁ। ଏହା ଏକ ମୂଲ୍ୟହୀନ। ଯେପର୍ଯ୍ୟନ୍ତ ଗାଁ ଗହଳିରେ ଥିବା ଲୋକମାନଙ୍କର ବିକାଶ ନ ହୋଇଛି, ମଧ୍ୟବିତ୍ତ ପରିବାର, ଗରିବ, ଦଳିତ, ଆଦିବାସୀ ଲୋକମାନଙ୍କର ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଦେଶର ବିକାଶ ସାଧନ ହୋଇପାରିବ ନାହିଁ। କୃଷକମାନଙ୍କର ଯେପର୍ଯ୍ୟନ୍ତ ବିକାଶ ସାଧନ ନ ହୋଇଛି, ଯୁବକମାନେ ଯେପର୍ଯ୍ୟନ୍ତ ରୋଜଗାର ପାଇ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଦେଶର ବିକାଶ ନାହିଁ। ଦେଶରେ ଥିବା ଗରିବ, ଖଟିକିଆ, ମଜୁରିଆ, ଯୁବକ, କୃଷକ, ଛୋଟ ଛୋଟ ଉଦ୍ୟୋଗ, ଛୋଟ ଛୋଟ ଔଦ୍ୟୋଗିକ, ଯେଉଁମାନେ small scale, medium scale enterprises କରି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ ଏବଂ ଲକ୍ଷ ଲକ୍ଷ ବେରୋଜଗାର ଲୋକଙ୍କୁ ରୋଜଗାରକ୍ଷମ କରାଇଥିଲେ, ନିଯୁକ୍ତି ଦେଇଥିଲେ, ସେଗୁଡ଼ିକ ଆଜି ଦେଶରେ ସବୁ ବନ୍ଦ ହୋଇଯାଇଛି। ଆପଣଙ୍କର ମନେ ଥିବ କିଭଳି ଭାବେ କରୋନା ମହାମାରୀ ସମୟରେ ଏବଂ ଡିମନିଟାଇଜେସନ୍ ବା ନୋଟବନ୍ଦୀ ସମୟରେ ଏଗୁଡ଼ିକ ପ୍ରଭାବ ପକାଇଥିଲା। ପୁଣି ଜିଏସ୍ଟି ହେଉ କିମ୍ବା ନୋଟବନ୍ଦୀ କିମ୍ବା କୋଭିଡ଼ ମହାମାରୀ ସମୟରେ ଲକଡାଉନ୍ ଘଟଣା ହେଉ, ଏ ତିନୋଟି ବ୍ୟବସ୍ଥା ଆଜି ଦେଶର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆପଣ 10 ବର୍ଷରେ ଲୋକଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି, ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଲୋକଙ୍କର ବିକାଶ ହେଇନାହିଁ, ଆପଣ ଭାରତ ପଞ୍ଚମ ବୃହତ୍ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଥିବା କହିଲେ ମଧ୍ୟ ଏହାର କିଛି ମାନେ ନାହିଁ। ଏହା ସମ୍ପୂର୍ଣ୍ଣ ମୂଲ୍ୟହୀନ। ଏଥିସହ ମୁଁ ଜଗଦାନନ୍ଦ ପ୍ରଧାନ, ନମସ୍କାର।